ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ବହୁତ ଟେ ଥଣ୍ଡା ଲାଗୁଛେ ଏବେ, ମୁଇଁ ନେଇକା ମୋତେ ଥଣ୍ଡା ଜ୍ୱର ହେଇଯାଉଛେ। ନେଇକା ନାମକଲ୍ ସାଙ୍ଗେ ନେଇକା ଆଣ୍ଟିବାୟୋଟିକ୍ ସାଙ୍ଗେ ଖାଇ ସାରିଲିନ, ଫେର୍ ବି ନେଇକା ମୋତେ ଭଲ୍ ନାଇଁ ଲାଗ୍ବାର। ଆଉ ଭଲ୍ ନାଇଁ ଲାଗ୍ଲେ ବି ନେଇକା ଏକଟିଆ ଯଦି ରହିବ ବୋଲେ ଇ ପରିସ୍ଥିତି ସବୁ ହିଁ ହଉଥିସି ନା। ଭଲ୍ ଲାଗ୍ଲେ ବି କାମ କର, ଭଲ୍ ଲାଗ୍ଲେ ବି ନେଇ କାମ କରନ। ଆରୁ ଟାଇମ୍ ଏବେ ଏକା ହେଇଯାଇଛେ 6:13 ହେଲାନ। ଆଉ ଏଟା ବାସନ ମାନେ କେତେଟା ଧୋଇବାର ଥିଲା, ବାସନ ମାନେ ଏବେ ଜଷ୍ଟ ଧୋଇଲି। ବାରି ଆଠଟା ପୁରା ଧୁଆଧୁଇ କଲି, ବାସନ ମାନେ ବହୁତଟେ ଥିଲା ଧୋଇବାର ଲାଗି, ଏଟା ଧୋଇଦେଲି। ପାଣି ପୁଣା ଭର୍ତ୍ତି ଭୁର୍ତ୍ତାକି ରଖିଦେଇଛେ। ଆଉ ଏ ପେଣ୍ଟ ମାନେ ନେଇକା କେତେଟା ଶୁଖି ନେଇ ତ ଇନ ଅଛେ, ତ ମୁଇଁ ମୁହଁ ଟିକେ ଧୋଇ ହେଇଛେ, ଟିକେ ରେଡ଼ି ହେଇଯାଏସି। ତାପରେ ଅଟା ଉଟି ଚଟକବାର ଅଛି, ଚା ଟିକେ ବନାମି। ବହୁତଟେ ମୁଡ଼ ଦୁଖଉଛେ। ଆଉ ସକାଳ ଟାଇମ୍ରେ ନେଇକା ମୁଇଁ ଚା ନାଇଁ ପିଇଲେ ବି ମୋତେ କିଛି ଜଣା ନାଇଁ ପଡ଼େ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଟିକେ ଚା ନାଇଁ ପିଇବ ବୋଲେ ନା ବହୁତ ଟିକେ ଖରାପ ଲାଗୁଛି। ତ ମୁଇଁ ଟିକେ ଜଲ୍ଦି ଫଟାଫଟ ରେଡ଼ି ହେଇଯାଏସି ଆଉ ଚା ଟିକେ ବନାମା, ତାପରେ ପିମା। ଆଉ ସନ୍ଧ୍ୟାକେ ପଠେଇଛେ ଦୋକାନ, ଅଟା ଆଣବା ଲାଗି ଯାଇଛି। ଆଉ ପୁତୁଲୁ ଇଆଡ଼େ ପଢ଼ୁଛେ, ଆଉ ବାବୁ ବି ତାର୍ ସାଙ୍ଗରେ ବସିଛେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବ, ବିଲକୁଲ ସ୍କିପ୍ ନାଇଁ କରିବ। ଯଦି କେହି ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିବା ଲାଗି ବିଲକୁଲ ନାଇଁ ଭୁଲିବେ। ଆଉ ମୁଇଁ ମୁହଁ ପୁଛି ହେଇକିରି ଗାମୁଛାଟା ହେନେ ରଖ୍ସି, ମୋର ଆଦତ ଗୁଟେ ହେନ ଗାମୁଛା ରଖ୍ବାର ବୋଲେ ମୁଁ ପୁଛି ପୁଛା ଆମି ଲଗେଇ ଲଗା ସାରବାର ତ ହେନେ ମୋର ଗାମୁଛା ଥିସି ଏକା। ହେଟା ମୁଁ ଗୋଟେ ବେଡ୍ ହେବିଟ୍ ବୋଲୁନ୍ କି ଗୁଡ୍ ହେବିଟ୍ ବୋଲୁନ୍ ଜାଣାବି ବୋଲୁନ୍, ସେଟା ମୋର ଆଦତ। ତ ଫ୍ରେଣ୍ଡ ଚାଲ, ମୁଇଁ ମୁହଁ ଟିକେ କାଁ କାଁ ଲଗାଲୁଗି କର୍ସି। A few moments later. ଖା ପିଆ କରୁଥିଲୁ, ଖାଇ ସାରିଲୁ। ତ ମୁଇଁ ଖାଇ ସାରିଲି ବୋଲୁ ତ ଇମାନେ ମାନେ ମାନେ ଖାଉଛନ୍, ନାଇଁ ଖାଇ ସାରବାର ତାହେଲେ ମୁଇଁ ଯାଉଛେ ଏବେ ଅଟା ଚଟକିମି। ଅଟା ଅଣା ହେଲା ନା, ଆଉ ବାବୁକେ ସମୋସା ଦେଇଥିଲି ଯେ ନିକା, ସେ ଫିପୁଛି ଦେଖ ଖାଇବାର ନାଇଁ, ତାକେ ଖୁଆଇ ଦେବ ବୋଲେ ସେ ଖାଇବା ନିଜେ ନିଜେ କେମ୍ ଜିନିଷ ଖାଏନି। ଧର ନେ ନେ ବାବୁ, ଧର ହାତରେ, ଧର ହାତରେ ଧରିକିରି ଖା ମାମା, ଧର ଆମେ କାମ କରିବି ଟିକେ ଯିମି, ନାଇଁ ଖା ବିଲକୁଲ ଛୁଇଁବିନି, ଧବଟା ଟିକେ ଟିକେ ଖୁଆଇ ଦଉଥା। ତ ଅଟା ଉଠି ଟିକେ ଚଟକବାର ଅଛେ, ହଁ ତୁଇ ଚଟକବୁ। ଅଟା ନାଇଁ ଥିଲା, ସ୍ନେହା ଘରେ ପଠେଇଥିଲି ଅଟା ଲାଗି, ସେ ଅଟା ଆଣଲା, କ୍ଷୀରି ମିକ୍ସ ଆଣଲା, ଗୋଟେକି ନେଇ କରିବି ହେଲ୍ପ କଲା ମତେ, ଗୁଟେ ହାତ ଟିକେ ନେଇ ପାରିଲି। ଚେକା ଉଞ୍ଚା ଟିକେ ମୁଇଁ ନେଇ ପାରିବ ତ ଅଟା, ଆଉ କାଣା କି କ୍ଷୀରି ମିକ୍ସ ଆଣଲା। ଫେର ଆମ ଘରେ କ୍ଷୀରି ମିକ୍ସ ଟିକେ ନାଇଁ ଥିଲେ ମତେ ଭଲ ଲାଗେ, ତ ଗୋଟେ ଡବା ମାନେ ଅଲଗା ଅଛି, ଆଗ ଡବା ମାନେ ଅଲଗା ଅଛି। ତ 1.5 ଲିଟର କ୍ଷୀର ଅଛି ଆଜି, ବେଲେ ଆଜି 1.5 ଲିଟର ଦେଇଥିଲେ, ତ 1.5 ଲିଟର ଅଛି ବୋଲେ କାଁ କରିବି ଏତେ କ୍ଷୀର, ତ କିଏ ପିଅନ୍ତେ ନି, ଫେର ସକାଳ ପାଇଲେ ତ ଫେର ଦେବେ। ଲିଟରେ କ୍ଷୀର ଜାଗାରେ ଆଜି 1.5 ଲିଟର ଦେଇଥିଲେ, ତ ଅଧା କ୍ଷୀରି ମିକ୍ସ କରିଦେବି, ଆଉ ଅଧା ବାପା ତାର ପିଇବେ, ଆଉ ବାବୁ ଖାଇସି। ଆମେ ତ ନେଇ ଖାଉ, ମୁଇଁ ଖାଲି ଚା ଟିକେ ପିଇସି କ୍ଷୀରର, ଆଉ ଚୁଡ଼ାରେ ପକାସେ, ନାଇଁ ତମେ ଏନ୍ତା ନେଇ ଖାଏ। ତ ମୁଇଁ ଅଟା ଟିକେ ଚଟକି ଦେସି। ସମୋସା ଖାଇଲୁ କି ନାଇଁ ରେ ତୁଇ? ମୁଇଁ ଖାଇଦେଲି ବାକି ଅଟା ତମେ ନାଇଁ ଚିତ୍କ। ସମୋସା ମାଲପୁଆ, ମତେ ମାଲପୁଆ ବହୁତ ଭଲ ଲାଗ୍ସି, ମାଲପୁଆ ସମୋସା ଖାଇଦେଲୁ। ଆଉ ବାସନ ମାନେ ଯେତିକି ଧୋଇଥିଲି ନି ଅଧା ଆଣିକି ରଖା ହେଇଛି, ଆଉ ଅଧା ବାରିଆଡ଼େ ଅଛି, କାଣା କି ପାଣି ଟିକେ ନିଝରବା ଲାଗି ଟାଇମ୍ ଲାଗ୍ସି କି ନି, ତ ହେତିର୍ ଲାଗି ବୋଲିକିରି ସେଟା ଅଛେ, ପାଣି ନିଝରବା ଲାଗି ରଖା ହେଇଛି। ବାହ ଟିକେ କାଣ ଖାଇଦେଲେ ତମେ ଲାଗୁଛି, ପାଣି ନିଝରି ସାରିଲେ ଆଣମି ଆଉ ରଖମି, ଏବେ ନାଇଁ ରଖ, ସୋସ୍ କରୁଛେ, ଖାଇଥିଲି ପାଣି ନାଇଁ ପିଇଥିଲି। ନ ନ ନ ନ ନ ନ ନ କରୁଛି, କାଲି ସ୍କୁଲ ଡ୍ରେସ୍ ମାନେ ସବୁ ଧୋଇବାର ଅଛି, ଇମାନଙ୍କର ସ୍କୁଲ ଡ୍ରେସ୍ ମାନେ ନାଇଁ ତ ଫେର ସ୍କୁଲ ଖୋଲିଲେ ଫେର ହଇରାଣ, କାଲକେ ଧୋଇଦେମି। ଆଉ ଗୋଟେ ଜିନିଷଟେ ଆପଣମାନଙ୍କୁ ଦେଖାମି, କା କିଏ ଖାଇବେ କା ପାନ, ପାନ ପାନ ବାହାର କେ କାଇଛ।
ରୁଟି ବନା ଚାଲିଛି ଆଉ ପୁତଲୁ ବେଲୁଛି କେନ୍ ସ୍ପିଡ୍ରେ ଯେ କାଣା କହିବ ଆଉ ମୁଇଁ ଶିଖୁଛି ପୁତଲୁ କେତେ ସ୍ପିଡ୍ରେ ରୁଟି ବେଲୁଛି ଦେଖ ରୁଟି ବେଲବାରେ ପୁତଲୁକେ କିଏ ନାଇଁ ପାରେ ସବୁ ଫେଲ୍ ହେଇଯିବ ଆମ ରୁଟି ଆଡ଼େ ଫୁଲି ଗଲାନ ତା ରୁଟି ଆଡ଼େ ସେକା ଚାଲିଛି ବେଶୀ ବଡ଼ ନାଇଁ କର ଇଟା ଗଧଟା ଇଟା ଗଧଟା ଆଉ ଗୋଟେ ସେଟା କାଣ ରଡୁଛି ଯେ କିଏ ଜାଣ କେତେ ରଡୁଛୁ ଏ ଦୁଇଟା ଗଧ ଖାଲି କାମ କରୁ ଆମେ ପୁତୁରୁ ସାଙ୍ଗରେ ନାଇଁ ରେ ଠକ୍ରି ମାନେ କାଣ ସତରେ ତ ଆଉ ଆଡେ କ୍ଷୀର ଗରମ କରିଛେ ରୁଟି ଆଡେ ଫୁଲି ଗଲା ମୁଁ କାଢି ଦେସି